ନମସ୍କାର ଦର୍ଶକ ବନ୍ଧୁ, ବିଲ ବିଚାର ପ୍ରଥମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଅତି କୋହଭରା ହୃଦୟରେ ଆଜି ମୁଁ ଏଇ ସୁଟିଂଟା କରୁଛି, କିନ୍ତୁ ବାଧ୍ୟ ହେଇକି ବହୁତ କଥା ମୋତେ ମନରେ ଉଙ୍କି ମାରୁଛି, ଯେଉଁଟାକି ଆପଣଙ୍କୁ ପଚାରିବାକୁ ଚାହୁଁଛି। ବିଚାର ଆପଣଙ୍କ ଉପରେ। ବିଲୁଆ ତ ଏହା ବିଚାର କରିବ କି ଆପଣଙ୍କର ଟ୍ରେନରେ ଯଦି ଦୁର୍ଘଟଣା ଘଟିଲା 2022ରେ, ଯେଉଁ ଆପଣ ଟେଷ୍ଟିଂ କଲେ କବଚ, ତାକୁ ଯଥାଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ କ'ଣ ପାଇଁ କରାହେଲାନି? କାର୍ଯ୍ୟକାରୀ କରେଇଥିଲେ ହୁଏତ ଆଜି ହଜାର ହଜାର ଲୋକ ବଞ୍ଚି ପାରିଥାନ୍ତେ। ଯେମିତି କୋଭିଡ ସମୟରେ ଯଦି କୋଭିଡ ଟୀକା ବାହାରିଗଲା, ତାକୁ ଯେମିତି ଲକ୍ଷାଧିକ କୋଟି ଟଙ୍କାରେ ସବୁ ଦେଶବାସୀଙ୍କୁ ଦିଆହେଲା, ସେମିତି କବଚ କାହିଁକି କାର୍ଯ୍ୟକାରୀ କରାହେଲାନି? ଦ୍ୱିତୀୟ କଥା, ଲୋକୋ ପାଇଲଟ ଚଲାଉଥିବା ଟ୍ରେନର ଇଞ୍ଜିନ୍, ସେ ପାଇଲଟଙ୍କର ପ୍ରତି ଷ୍ଟେସନରେ ତାଙ୍କର ଆଲକୋହଲିକ ଟେଷ୍ଟ ହେଉଛି କି ନାହିଁ, ସେମାନେ ମଦ୍ୟପାନ କରୁଛନ୍ତି କି ନାହିଁ, ତାର ଟେଷ୍ଟିଂ କାହିଁ କ'ଣ ପାଇଁ ହେଉନି? ଏତେ ବଡ଼ ଦୁର୍ଘଟଣାରେ ଯଦି ଗୋଟେ ମଦ ବୋତଲର ଯଦି ସମ୍ପର୍କ ଥିବ, ତାହେଲେ ଭାବନ୍ତୁ ନା, ତା ଦୋଷୀ କିଏ?